ଆସନ୍ତୁ ଆଜି ଆମେମାନେ ବୃକ୍ଷାସନ ସମ୍ପର୍କରେ ଦେଖିନେବା। ଏହି ବୃକ୍ଷାସନ ନିରନ୍ତର ଆମେ ଯଦି ଅଭ୍ୟାସ କଲେ ହାତ ଦିଓଟି ଅତ୍ୟନ୍ତ ଶକ୍ତିଶାଳୀ ହୁଏ। ହୃଦୟ ଓ ମସ୍ତିଷ୍କରେ ଉତ୍ତମ ରୂପେ ରକ୍ତ ସଞ୍ଚାଳିତ ହୁଏ। ନେତ୍ରଦ୍ୱୟର ଜ୍ୟୋତି ଶକ୍ତି ବଢ଼େ। ସର୍ଦ୍ଦି କାଶ ପ୍ରଭୃତି ଅକ୍ଲେଶରେ ଉପଶମ ହୁଏ। ଚର୍ମ ରୋଗ ଅତି ଶୀଘ୍ର ନିର୍ମୂଳ ହୋଇଯାଏ। ବ୍ରହ୍ମଚର୍ଯ୍ୟ ରକ୍ଷାରେ ସାହାଯ୍ୟ ହୋଇଥାଏ। ଶୀର୍ଷାସନର ଯାବତୀୟ ଉପକାର ଏହି ଆସନରୁ ମିଳେ। ଏହି ଆସନ କରିବାର ବିଧି: ପ୍ରଥମେ ତାଡ଼ାସନ ପରି ଛିଡ଼ା ହେବାକୁ ପଡ଼ିବ। ତାପରେ ହାତ ଦିଓଟିକୁ ଭୂମି ଉପରେ ଦୃଢ଼ ଭାବରେ ସ୍ଥାପନ କରି ଗୋଡ଼କୁ ଉଠାଇ କ୍ରମଶଃ ଉପରକୁ ନିଆଯିବ। ଶୀର୍ଷାସନରେ ଯେପରି ନିଶ୍ଚଳ ଭାବେ ରହିବାକୁ ହୁଏ, ଏହି ଆସନରେ ମଧ୍ୟ ସେହିପରି ନିଶ୍ଚଳ ହୋଇ ରହିବାକୁ ହେବ। ଓମ୍।